ସୁସ୍ୱାଗତ ଶିଶୁମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ପାଠଶାଲା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ଆମ ପରିବେଶ ପାଠକୁ ଆମେ ବିସ୍ତୃତ ଭାବରେ ପଢ଼ି ସାରିଛେ। ଆଜି ଆମେ ଏହି ପାଠର ବା ଆମ ପରିବେଶ ପାଠର ଅଭ୍ୟାସ ପ୍ରଶ୍ନାବଳୀର ଉତ୍ତର କାର୍ଯ୍ୟ କରିବା। ପ୍ରଶ୍ନ ନମ୍ବର 1, କ ନମ୍ବର, ପରିସଂସ୍ଥା କ'ଣ? ପ୍ରଶ୍ନଟି ହେଲା, ପରିସଂସ୍ଥା କ'ଣ? ଉତ୍ତର ହେଲା, କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃ ସମ୍ବନ୍ଧକୁ ପରିସଂସ୍ଥା କୁହାଯାଏ। ଏହି ସମସ୍ତ ଜୀବମାନେ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ ହୋଇଥାନ୍ତି। ଖ ନମ୍ବର, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ପ୍ରଶ୍ନଟି ହେଲା, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ଉତ୍ତର ହେଲା, ପ୍ରାକୃତିକ ପରିବେଶ କହିଲେ ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ବିଭିନ୍ନ ଜିନିଷ ଯଥା ନଦୀ, ପାହାଡ଼, ପର୍ବତ, ପଡ଼ିଆ, ଗଛ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ଇତ୍ୟାଦିକୁ ପ୍ରାକୃତିକ ପରିବେଶ କୁହାଯାଏ। ଗ ନମ୍ବର, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ଉତ୍ତର ହେଲା, ପରିବେଶର ବିଭିନ୍ନ ଅଂଶ ଗୁଡ଼ିକ ହେଲା ପ୍ରାକୃତିକ ପରିବେଶ ଏବଂ ମନୁଷ୍ୟକୃତ ପରିବେଶ। ପ୍ରାକୃତିକ ପରିବେଶ କହିଲେ ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଓ ଜୈବମଣ୍ଡଳକୁ ବୁଝାଇଥାଏ। ମନୁଷ୍ୟକୃତ ପରିବେଶ କହିଲେ ପାର୍କ, ପୋଲ, ରାସ୍ତା, ଶିଳ୍ପ ଇତ୍ୟାଦିକୁ ବୁଝାଇଥାଏ। ଘ ନମ୍ବର, ଅଶ୍ମମଣ୍ଡଳ କ'ଣ? ଅଶ୍ମମଣ୍ଡଳ କ'ଣ? ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଏବଂ ଶିଳାରେ ଗଠିତ ହୋଇଥାଏ। ପ୍ରଶ୍ନ ନମ୍ବର ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ଉତ୍ତର ହେଲା, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଉପାଦାନ ହେଲା ପ୍ରାଣୀ ଓ ଉଦ୍ଭିଦ। ଚ ନମ୍ବର, ଜୈବିକ ମଣ୍ଡଳ କାହାକୁ କୁହାଯାଏ ବା ଜୈବମଣ୍ଡଳ କାହାକୁ କୁହାଯାଏ? ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଏହା ଉଷ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ପ୍ରଶ୍ନ ନମ୍ବର 2, ପ୍ରଥମଟି ହେଲା, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ଅପସନ୍ କ ମରୁଭୂମି, ଅପସନ୍ ଖ ଆକ୍ୱାରିୟମ୍, ଅପସନ୍ ଗ ଜଙ୍ଗଲ। ଉତ୍ତରଟି ହେଲା ଅପସନ୍ ଖ ଆକ୍ୱାରିୟମ୍। ଦ୍ୱିତୀୟ ପ୍ରଶ୍ନ, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ଅପସନ୍ କ ଭୂମି, ଅପସନ୍ ଖ ଧର୍ମ, ଅପସନ୍ ଗ ସମ୍ପ୍ରଦାୟ। ଏବଂ ଉତ୍ତରଟି ହେଲା ଅପସନ୍ କ ଭୂମି, ଯାହା ହେଉଛି ଜୈବିକ ପରିବେଶର ଏକ ଉଦାହରଣ। ତାପରେ ପ୍ରଶ୍ନ ନମ୍ବର 3, କେଉଁଟି ଏକ ମାନବକୃତ ପରିବେଶ? କେଉଁଟି ଏକ ମାନବକୃତ ପରିବେଶ? ଅପସନ୍ କ ପର୍ବତ, ଅପସନ୍ ଖ ସମୁଦ୍ର, ଅପସନ୍ ଗ ରାସ୍ତା। ଉତ୍ତରଟି ହେଲା ଅପସନ୍ ଗ ରାସ୍ତା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପରିବେଶ ନିମନ୍ତେ ବିପଦ? କେଉଁଟି ପରିବେଶ ନିମନ୍ତେ ବିପଦ? ଅପସନ୍ ଅ ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଜନସଂଖ୍ୟା, ବଢ଼ୁଥିବା ଶସ୍ୟ। ଏବଂ ଉତ୍ତରଟି ହେଲା ଅପସନ୍ ଖ ବଢ଼ୁଥିବା ଜନସଂଖ୍ୟା। ପ୍ରଶ୍ନ 3, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ତାହେଲେ ଆମେ କ ସ୍ତମ୍ଭ ଓ ଖ ସ୍ତମ୍ଭ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା। ପ୍ରଥମ ଅଛି ଜୈବମଣ୍ଡଳ। ଜୈବମଣ୍ଡଳରୁ ଖ ସ୍ତମ୍ଭରେ ଥିବା ଘ ନମ୍ବରକୁ ଗାର ଟାଣି ଯୋଡ଼ିବା, ଯଥା ଜଳ, ସ୍ଥଳ ଓ ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ବର୍ତ୍ତମାନ ବାୟୁମଣ୍ଡଳ। ବାୟୁମଣ୍ଡଳରୁ ଗାର ଟାଣି ଯୋଡ଼ିବା କ ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର। ତତ୍ପରେ 3 ନମ୍ବର ବାରିମଣ୍ଡଳ। ବାରିମଣ୍ଡଳ ମାନେ ଜଳରାଶି। ଜଳରାଶିକୁ ଖ ଜଳରାଶିକୁ ଗାର ଟାଣି ଯୋଡ଼ିବା। ତତ୍ପରେ ପରବର୍ତ୍ତୀ ହେଲା ପରିବେଶ। ପରିବେଶ ମାନେ ଆମ ପରିବେଶଟନୀ, ତାକୁ ଗ ଗ ନମ୍ବରକୁ ଗାର ଟାଣି ଯୋଡ଼ିବା। ପ୍ରଶ୍ନ ନମ୍ବର 4, କାରଣ ଦର୍ଶାଅ। ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ, କାରଣ ମଣିଷ ତାହାର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ ଏବଂ ଆବଶ୍ୟକତା ଅନୁସାରେ ପରିବେଶକୁ ନିଜର ବୁଦ୍ଧି ବଳରେ ପରିବର୍ତ୍ତନ କରିବା ଆରମ୍ଭ କରିଥାଏ। ପ୍ରଶ୍ନ ଖ, ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। କାରଣ ପ୍ରାଣୀ ନିଜର ପେଟ ପୋଷିବା ପାଇଁ ବା ଖାଦ୍ୟ ପଦାର୍ଥର ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାଏ ଏବଂ ଉଦ୍ଭିଦ ମଧ୍ୟ କିଛି ପରିମାଣରେ ପ୍ରାଣୀ ଉପରେ ନିର୍ଭର କରିଥାଏ। ପୁନଶ୍ଚ ପ୍ରାଣୀମାନେ ଉଦ୍ଭିଦ ଠାରୁ ଅମ୍ଳଜାନ ଗ୍ରହଣ କରି ଜୀବନ ଧାରଣ କରିଥାନ୍ତି। ଉଦ୍ଭିଦକୁ ମଧ୍ୟ ନିଜର ଯତ୍ନ ପାଇଁ ପ୍ରାଣୀ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏଣୁ ଉଭୟ ପରସ୍ପର ନିର୍ଭରଶୀଳ ଅଟନ୍ତି। ପ୍ରଶ୍ନ ନମ୍ବର ଗ, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରିବ ନାହିଁ। ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରିବ ନାହିଁ, କାରଣ ମଣିଷ ନିଜର ଆବଶ୍ୟକତା ପାଇଁ ଅନେକ କ୍ଷେତ୍ରରେ ପ୍ରକୃତି ଉପରେ ନିର୍ଭର କରିଥାଏ, ଯେପରି ଖାଦ୍ୟ, ବାସଗୃହ, ପୋଷାକ ଇତ୍ୟାଦି ସମସ୍ତ ଜିନିଷ ଆମର ପ୍ରାକୃତିକ ପରିବେଶରୁ ହିଁ ମିଳିଥାଏ। ତେଣୁକରି ବିନା ପ୍ରକୃତିରେ ଆମେ ଜୀବନ ଧାରଣ କରିପାରିବା ନାହିଁ। ଯେପରିକି ଅମ୍ଳଜାନ, ଖରାଦିନେ ଛାଇ ପାଇଥାଉ, ଏପରି ବିଭିନ୍ନ ଅନେକ ଜିନିଷ ଆମେ ବିଭିନ୍ନ ଜିନିଷ ପ୍ରକୃତିରୁ ଆବଶ୍ୟକତା କରିଥାଉ। ତେଣୁକରି ମଣିଷ ପ୍ରକୃତି ବିନା ସହାୟତାରେ ଚଳିପାରିବ ନାହିଁ। ତାହେଲେ ଶିକ୍ଷାର୍ଥୀମାନେ, ଆଜିର ପ୍ରଶ୍ନାବଳୀ ଏବଂ ଉତ୍ତର କାର୍ଯ୍ୟ ଶେଷ ହେଲା। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।